ବୃହତ୍ ତପୋଇ ବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ, କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା, ଦୁହିତା 3 ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ, ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ 3 ଜଣ, ସୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି, ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ, ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ, ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁବର୍ଷ ଯହିକି କିସ ଦେବା ଲକ୍ଷ୍ୟ, ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ, କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା, ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର, ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର, ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା, ସେଦିନ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ, ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଥକୁ ଆଶ୍ରେ ହେଲେ ହରି ପୂଜିବେ ସୁଖେ ବାଳ ନାରୀ, ଶ୍ରୀକୃଷ୍ଣ ହୋଇଲେ ମୃଗାକ୍ଷୀ ପୂର୍ବରୁ ଯେବେ ବିଧି ଅଛି, ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ, ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ, ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତ୍କାଳ, ଲିପିଣ ମୁରୁଜ ପାଢ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି, ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ, ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ, ଶ୍ରିୟ ଶ୍ରୀମତୀ ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା, ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି, ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି, ଜୟତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା, ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନି ତୋ ନାମ, ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାଏ ଆମ୍ଭଙ୍କୁ ହୁଅ ଗୋସଦଏ, ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା,
ହସ୍ତ ଯୋଡ଼ିଣା ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତାରୁ ଚକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏପକ୍ଷେ ଦ୍ୱୀପେ ଶୁଦ୍ଧ ନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଷରେ। ରତ୍ନଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେସନେକ ପୁଣ। ଦ୍ୱୀପଙ୍କ ମଧ୍ୟସ୍ଥ ଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ହେଁ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ ଧର୍ମସ୍ଥାପିଣା ମହୀପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେନଗ୍ର ବଡ଼ ଶୋଭାବନ ଅଳକାପୁର କୁଶମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ ପାବଚ୍ଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇସ ଧୀରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତ ପୋଇ ସବୁହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତ ପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ ଧରିଛୁ ବାଂଶର ଟୋକାଇ। ତୋପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଆଙ୍କୁ କରି ଦ୍ୱନ୍ଦ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁହାଦେ ହୋଇଅଛୁ ଯାହା ତୋତେ କି ନ ମିଳିବ ତାହା। ଦେଖ ଏ ମନ୍ତ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବ ବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତ ପୋଇ ଗଲା ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପା ସଙ୍ଖୋଳିଲେ। ମାଏ ବୋଇଲେ ଆସି ନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି କିଏ ବା ତତେ ଦେଲା ଗାଳି। ତୋତେ କି ବିଭା କରାଇବା କାହିଁକି ରୁଷିଅଛୁ ଅବା। କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ। ଚାଟୁ ନ ଶୁଣି ତ ପୋଇ ଶୋଇଛି ମାନ ଭର ହୋଇ।
ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ। କେବେ ହେଁ ନ ଉଠଇ ବାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ। ନ ଦେଲେ ନ ଖାଇବି ଭାତ ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ ଝିଅଙ୍କୁ ପିଅର କହିଲେ। ଏଛାର କଥାକୁ ଗୋମାଏ ରୁଷିଛୁ ନ ମିଳିଲା ପ୍ରାଏ। କାଲି ଭିତରେ ଗଢ଼ାଇବି 15 ଦିନେ ଚାନ୍ଦ ଦେବି। ଶୁଣିଉ ସତ ତ ପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁଷେ ଶୋହେ ହୀରା ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯଉତିଷେ ବରି। ଏମନ୍ତେ କେତେ ଦିନ ଗଲା ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ ଶପଥ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ ପିତା ସଙ୍ଗତେ ଗଲେ ମାତ। ଏମନ୍ତେ ଝିଅ ନ ଝୁରିବ ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି କହିଅ ପୂର୍ବରସ ବାଣୀ। ଦୋଳିରେ ଦୋଳି ପଞ୍ଚାଇବ ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ ଝିଅଙ୍କୁ ନାହିଁ କିଛି ଭଏ। ନିରନ୍ତେ ସେବା କରୁଥିବୁ କ୍ଷଣେ ହେଁ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି ଆଣିଥିବଟି ରତ୍ନ ଜଡ଼ି। କେବଲେ ହୀରାର ବସଣି ମୋହର ପାଇଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋହ ନିମନ୍ତ୍ରେଣ। କେବଲେ ଅଷ୍ଟରତ୍ନ ତାରା କେବଲେ ଖଞ୍ଜା ମୋତି ହୀରା। କେବଲେ ହୀରା ମଲ୍ଲି କଢ଼ି ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତ ପୋଇ ମୋ ପାଇଁ ହୀରାର କଣ୍ଢାଇ। କେବଲେ ବସନ୍ତ ପତନୀ ମୋହର ପାଇଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା ବୋଇତ ସେ ରାଜେ ଲାଗିଲା। କୁଶଳେ ରହିଲେ ସେ ଯାଇ କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି ଯୁବା ତରୁଣୀ ବୃଦ୍ଧ ମିଳି। ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି ପୂଜିକା ମନା କଲେ ସିଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣେ ହେଲେ ତୋଷ।